ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଏବେ ଦେଖନ୍ତୁ, ମୋର ସକାଳର କାମ ଆରମ୍ଭ ହୋଇସାରିଛି। ସେ ଘରେ ମୁଁ କାମ ସାରିକି ଏବେ ମୁଁ ନୂଆ ଘରକୁ, କୁକୁଡ଼ା ଘରକୁ ପଳେଇ ଆସିଛି, କାହିଁକି ନା ଏଠି ଆମର କୁକୁଡ଼ା ରଖା ହୁଏ ନା। ଏ ଘରେ ଏପଟେ ଟିକେ ଦୁରିଆରେ ହିଁ ଘରଟା ବନା ହେଇଛି, ତ ଏଠି କୁକୁଡ଼ା ଫୁକୁଡ଼ା ରଖା ହୁଏ। କୁକୁଡ଼ା, ଛେଳି ରଖିବା ପାଇଁ ଏଠି ବନା ହେଇଥିଲା। ତ ଛେଳି ଫେଳି, ଗୋରୁ ଫୋରୁ ରଖା ହେବା ରଖା ହେବ କହୁଥିଲେ, ତ ଖାଲି କୁକୁଡ଼ା ରଖା ହେଇଛି। ଏବେ ମୁଁ ଝାଡ଼ୁ କରି ସାରିଲିଣି। ଦେଖନ୍ତୁ, କୁକୁଡ଼ାକୁ ଛାଡ଼ି ଦେଇଛି ଅଲରେଡ଼ି। ସେମାନେ ଚିଆଁ ଫୁଟେଇଛନ୍ତି ନା, ଦୁଇଟା ଢାଡ଼ି, ତିନିଟା ଢାଡ଼ି ଫୁଟେଇଥିଲେ। ଗୋଟେ ଚିଆଁ, ଗୋଟେ ଢାଡ଼ିର କୁକୁର ଖାଇଦେଲା ଚିଆଁ ଗୁଡ଼ାକ। ଏବେ ମୁଁ ଝାଡ଼ୁ ଫାଡ଼ୁ କରିସାରିକି, ଦେଖନ୍ତୁ, ଗାଧୋଇ ଯାଇଥିଲି। ଗାଧିକି ଆସିଲା ବେଳେ ବଡ଼ୁମାନେ ଆସୁଥିଲେ ସେପଟୁ, ତ ଛୁଆକୁ କେମିତି ବାହାର କରିକି ନେଇଯାଉଛନ୍ତି। ମୁଁ ଗାଧିକି ଦେଖନ୍ତୁ ପଳେଇ ଆସିଛି। ପୋଖରୀରେ କାହାକୁ କାହାକୁ ଗାଧୋଇବା ପାଇଁ ଭଲ ଲାଗେ? ପୋଖରୀକୁ ଗାଧୋଇବା ପାଇଁ ଯାଇଥିଲି। ପୋଖରୀରେ ଗାଧୋଇଲେ ବି ଭଲ ଲାଗେ ଯେ ବହୁତ ଥଣ୍ଡା ଅଛି ପାଣିଟା, କାହିଁକି ନା ପୋଖରୀରେ ଇଏ ହେଇକି ରହେ ନା, ସେ ବହୁତ ଜୋର ଥଣ୍ଡା ହେଇଛି। ଏ ନୂଆ ଘରକୁ ମୁଁ ପଳେଇ ଆସିଲେ ମୁଁ ପୋଖରୀରୁ ପୋଖରୀରେ ଗାଧୋଇ ଦିଏ, ନହେଲେ ତ ସେପଟେ ସେ ଘରେ ଗାଧୋଇଲେ ଘରେ ଗାଧାଏ। ଏବେ ଦେଖନ୍ତୁ, କୁକୁଡ଼ା ଚିଆଁ ଗାଏଗା ମରିଯିବେ କି କ'ଣ, ତାଙ୍କ ଚାଲିପାରତେ ନାହିଁ, ଖାଲି ଇଏ ହେଇକରି ଅଛନ୍ତି, ଉଖୁଣି ହେଇଯାଇଛନ୍ତି କୁକୁଡ଼ାମାନଙ୍କର ବହୁତ ଜୋରସେ। ନାହିଁ, ଛୋଟ ଛୋଟ ଚିଆଁ ଗାର ତ ବହୁତ ସାରା ଉଖୁଣି ହେଇଯାଇଛନ୍ତି, ଖାଲି ରକ୍ତ ଖାଇ ଦେଇଛନ୍ତି ଯେ କଷିକିରି। କେତେ ସାରା ବାଛି ବାଛି ବହରେଇଲି। ଆଉ ଏଇଗା ଦେଖିପାରୁଥିବେ କେମିତି ଚାଲୁଛନ୍ତି ଛୋଟ ଛୋଟ ଉଖୁଣି, ଦେଖାଯାଇତେ ନାହିଁ। ଏଇଗା ଛୋଟ ଛୋଟ ଯେଉଁ କଳା କଳା ଟିକେ ଦିଶୁଛି, ସେଇଗା ହେଉଛି ଛୋଟ ଛୋଟ ଉଖୁଣିଗା। ଆମର ତ ଉଖୁଣି ଥିଲେ କେମିତି ଲାଗେ? କାହା କାହା ମୁଣ୍ଡରେ ଉଖୁଣି ଅଛି, ପ୍ଲିଜ୍ କମେଣ୍ଟ କରିବେ। ମୋ ମୁଣ୍ଡରେ ତ ନାହିଁ, କାହିଁକି ନା ଏଇ ଝିଅ ଥିଲାବେଳେ ସମସ୍ତଙ୍କର ଥାଏ, କିନ୍ତୁ ବାହା ହେଲା ପରେ ପ୍ରାୟ ସମସ୍ତଙ୍କର ଉଖୁଣି ମରିଯାଏ। ମୋର ବି ସେମିତି ହେଇଛି, ବାହା ହେଲା ପରେ ଆଉ ଉଖୁଣି ନାହିଁ। କାହାକୁ କାହାକୁ କୁକୁଡ଼ା ଚିଆଁ ଭଲ ଲାଗେ? ମୋତେ ତ ବହୁତ ଭଲ ଲାଗେ। କେତେ ସୁନ୍ଦର ଦେଖାଯାଆନ୍ତି ନା, ଛୋଟ ଥାନ୍ତି ବେଳେ, କ୍ୟୁଟ୍ କ୍ୟୁଟ୍। ସେ ଧୁବଲା ଢାଡ଼ିଟା ଯେଉଁ, ତା ଛୁଆକୁ ତ ଛୁଇଁକି ଛୁଇଁବା ପାଇଁ ବି ଦେବନି। ସେ ଆରଟାର ଚିଆଁଟା ହେଲେ ମୁଁ ଧରିଛି, ସିଏ ଛୁଆ ଛୁଇଁକି ଦେବନି, ଖାଲି ଖୁମ୍ପକେ ଲାଗି ଦୌଡ଼ାଏ। ଦେଖନ୍ତୁ, ମୋ ପୁଅ ବି, ସିଏ ବି ଗୋଟେ କୁକୁଡ଼ା ଚିଆଁ ଧରିକି ଖେଳୁଛି କୁକୁଡ଼ା ସାଥିରେ। ଏଇ ବାଟା ବରହା ବହୁତ ରହିଥାନ୍ତି ନା ନଟାରେ। ଦେଖନ୍ତୁ, ମୋ ଆଖିରେ କେମିତି ଗୋଟେ ବରହା ଟିଙ୍କ ଲାଗିଯାଇଥିଲା, ମୁଁ ଜାଣିପାରିଲିନି। ଦିନେ ରହିଗଲା ତ ପୁରା ଫୁଲି ଯାଇଥିଲା ଆଖିଟା। ଏବେ ହେଇଗଲାନି ସପ୍ତାହେ ନା, ଟିକେ କମିଗଲାଣି। ବଥା ହେଲା ବହୁତ ଜୋର, ତାପରେ ଦେଖିଲା ବେଳକୁ ବରହା ଟିଙ୍କଟା ଆଖିରେ ଲାଗିଯାଇଥିଲା, ତ ଛଡ଼େଇଲି। ତାପରେ ଏଇନା କୁଣ୍ଡେଇ ହେଉଛି, ଖାଲି ଆଖିଟା ବଥା ହେଉଛି ଆଉ କୁଣ୍ଡେଇ ହେଉଛି। ଦେଖନ୍ତୁ କେମିତି ଆମ ବଟାଲିଆନ ମାନେ ଖେଳୁଛନ୍ତି। ତିନିଟା ସାରା ବାଟାଲିଆନ ପଳେଇ ଆସିଛନ୍ତି ଆଉ ଏଠି ଯିଏ ଜାଣେ ଲାଗି ପଡ଼ୁଛନ୍ତି ଖେଳିବା ପାଇଁ। କିଏ ହାଇ କି ଠେକା ଡବେଇ ହେଉଛି, କିଏ ହାଇ ଉପରକୁ ଚଢ଼ୁଛି। ମୋତେ ଥଣ୍ଡା ହେଇଯାଇଛି ଟିକେ, ମୁଣ୍ଡଟା ବଥା ହେଉଛି, ତ ମୁଁ ଶୋଇଥିଲି ଖରାରେ। ଏମାନେ ଖାଲି ଯେଉଁ ତାଙ୍କର ଦେଖାଉଛନ୍ତି ରୁଲ୍ ଯେ ମୁଁ ଦେଖି ଦେଖି ମୋ ମୁଣ୍ଡଟା ଜୋରରେ ବଥା ହେଲାଣି। ଫେର ଘରକୁ ଦୌଡ଼ିଲେ। ଟିକେ ପାଟି କରିଦେଲେ ଟିକେ ସାଇଲେଣ୍ଟ ହେଇକି ରହିଯାଉଛନ୍ତି। ସେମାନଙ୍କୁ ତାପରେ ଘରକୁ ପଠାଇଦେଲି ତିନି ଜଣ ସାରାକୁ। ତାପରେ ଏବେ ଦେଖନ୍ତୁ, ମୁଁ ଏବେ ଖାଉଛି। ଗାଧେଇଥିଲି ନା, ପିଠା ଖାଇକି ଆସିଥିଲି, ତ ଭାତ ଖାଇନଥିଲି, ତ ଏବେ ମୁଁ ଭାତ ଖାଉଛି। ଦେଖନ୍ତୁ କେମିତି, କାହାକୁ କାହାକୁ ଇଏରେ ଭାତ ଭଲ ଲାଗେ, ତୁରାଣୀ ଭାତ? ଆମର ମା ମାନେ ଯେତେବେଳେ ଆମେ ଛୋଟ ଥିଲୁ ତ କୁହନ୍ତି ସେମାନେ କ'ଣ, ହାଣ୍ଡିରେ ତାସଲାରେ ଭାତ ଖାଇଲେ ହାଣ୍ଡି ପରିକା ପେଟ ହେବ, ତାସଲା ପରିକା ପେଟ ହେବ, ସେମିତି କହୁଥିଲେ। ହେଲେ ବି ଆମେ ତାସଲାରେ ଖାଇଦେଉ। ତ ଏଇନା ମୁଁ ହାଣ୍ଡିରେ, ଛୋଟ ହାଣ୍ଡିରେ ଖାଉଛି ନା, ସେଥିପାଇଁ ମୋର ମନେ ହେଲା କି ହାଣ୍ଡିରେ ଖାଇଲେ ମୋ ପେଟଟା ହାଣ୍ଡି ପରିକା ହେବ ବୋଲି। ମନେ ପଡ଼ିଗଲା ନାନାଙ୍କ କଥା ଛୋଟ ଥିଲୁ ବେଳେ। ତୋରାଣୀ ଭାତ ହେଇଥିଲା, ଶାଗ ଭଜା ହେଇଥିଲା, ଆଉ କୁରକୁଟି ଆଣା ହେଇଥିଲା, ଆଉ ଝଣ୍ଟୁଆରେ ଲିମ୍ବ ଦିଆ ହେଇଥିଲା। ତାପରେ ଖାଇ ପିଇକି ସାଇକି ମୁଁ ଟିକେ ଶୋଇଥିଲି ନା ଖରାରେ। ଦେଖନ୍ତୁ, ଏ କୁକୁଡ଼ାଟା ଆସିକି ମୋର ଉପରକୁ ପୁରା ଚଢ଼ି ଯାଇଛି, ମୋ ପିଠି ପୁରା ପୁରା ବସିଥିଲା। ଏବେ ଦେଖନ୍ତୁ, ଓହ୍ଲେଇ ସାରିକି ଦେଖନ୍ତୁ, ସିଏ ଖାଲି ଯେତେବେଳେ ମୁଁ ଯେଉଁଠି ଯିବି ମୋ ପଛା ପଛା ସେମିତି ହେଉଥିବ। ମୋର ଉପରକୁ ଶୋଇଛି ମୁଁ, ମୋ ଉପରକୁ ପୁରା ଚଢ଼ିଗଲା। ପ୍ଲିଜ୍, ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍, କମେଣ୍ଟ।